ମୁଁ ଶିବଶଙ୍କର ସାହୁ। ମୋ କବିତାର शीर्षक କିଛି କବିତାର ମୃତ୍ୟୁ ହୁଏ। ମୋତେ କବିତା ମାଡ଼େ କେବେ କେବେ ଅସମୟରେ, ମୋତେ କବିତା ମାଡ଼େ କେବେ କେବେ ଅସମୟରେ। କବିତା କି ଜାଣେ, କବିତା କି ଜାଣେ ମୁଁ କେମିତି ଅଛି, କେଉଁଠି କେଉଁ ଅବସ୍ଥାରେ। ସେ ସବୁ ସମୟ ହୁଏତ ଭାଙ୍ଗି ଯାଇଥିବ ପତଳା ନିଦ, ଭିଡ଼ିଓ କନଫରେନ୍ସ, ଉପର ଅଫିସରଙ୍କ ଅର୍ଜେଣ୍ଟ କାମ, ବାଥରୁମ୍ କି ପରିବା କିଣିଲା ବେଳେ। ସେ ସବୁ ସମୟ ହୁଏତ ଭାଙ୍ଗି ଯାଇଥିବା ପତଳା ନିଦ, ଭିଡ଼ିଓ କନଫରେନ୍ସ, ଉପର ଅଫିସରଙ୍କ ଅର୍ଜେଣ୍ଟ କାମ, ବାଥରୁମ୍ କି ପରିବା କିଣିବା ବେଳେ। ମୁଁ ବିବଶ ହୁଏ, ନାଚାର ହେଇ ମୁହଁ ମୋଡ଼ି ନିଏ। କବିତା ଫେରିଯାଏ, କବିତା ଫେରିଯାଏ ପରେ କେବେ ମୋ ସୁବିଧାରେ। ମୁଁ ଖୋଜେ ତାକୁ, ଆତୁର ହେଇକି ଡାକେ, ଆସ ମୁଁ ଏବେ ଫ୍ରି ଅଛି। ଆତୁର ହେଇକି ଡାକେ, ଆସ ମୁଁ ଏବେ ଫ୍ରି ଅଛି। ସେ ଆଉ ଆସେନା। କେତେ ନେହୁରା ହେଲେ ବି ସେମିତି ଖୋଲା ଥାଏ ଖାତା କଲମ, ସେମିତି ଖୋଲା ଥାଏ ଖାତା କଲମ। ସରୁଥାଏ ସମୟ ବ୍ୟର୍ଥରେ, ଗୋଟିଏ ବି ଶବ୍ଦ ଫୁଟେନା କବିତାରେ, ଗୋଟିଏ ବି ଶବ୍ଦ ଫୁଟେନା କବିତାରେ। କବିତା ଭାରି ମନମୁଖୀ, କବିତା ଭାରି ମନମୁଖୀ, ଭାରି ଅଭିମାନୀ। କୋଳେଇ ନେବ ତ ଗୋଟାପଣେ ତମର, ନହେଲେ ନିଜକୁ ଜାଳି ଦେବାରେ ସେ ଧୁରନ୍ଧର ଅସମୟରେ। କବିତା ଭାରି ମନମୁଖୀ, ଭାରି ଅଭିମାନୀ। କୋଳେଇ ନେବ ତ ଗୋଟାପଣେ ତମର, ନହେଲେ ନିଜକୁ ଜାଳି ଦେବାରେ ସେ ଧୁରନ୍ଧର ଅସମୟରେ। ଧନ୍ୟବାଦ।